ମଲା କାର୍ଯ୍ୟକ୍ରମର ଆଉ ଗୋଟିଏ ଜବରଦସ୍ତ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ଏମିତି ଏକ ପରିବାର ପାଖରେ ଆସି ପହଞ୍ଚି ଯାଇଛୁ, ଯୋଉ ପରିବାର ପାଖରେ ଚିନିକୁ ନେଇକି ମାଳ ମାଳ ଅଭିଯୋଗ। ଆସନ୍ତୁ ସିଧାସଳଖ ପଚାରିବା। ଆଜ୍ଞା, କଣ କହିବେ? କଣ କହିବି? ମଲା, କଣ କହିବେ? ଆପଣଙ୍କ ନାଁରେ ଗୁରୁତ୍ୱର ଅଭିଯୋଗ ଅଛି ଯେ ଆପଣ ଆପଣଙ୍କ ଝିଅ ବାହାଘର ସମୟରେ ଜୋଇଁ ପୁଅକୁ ଗୋଟେ ସୁନା ଚେନ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆପଣ ସୁନା ଚେନ୍ ଦେଇନାହାନ୍ତି। ଏଇଟା କଣ ସତ? ମଲା, ଆପଣ ଦଶମ ଶ୍ରେଣୀରେ ପଢିଲା ବେଳେ ଆପଣଙ୍କୁ ଦିଟା ଅପସନ୍ ଦିଆଯାଏ, ହିନ୍ଦୀ ନବ କି ସାଂସ୍କ୍ରିଟ ନବ। ଆପଣ ତା ଭିତରୁ ଗୋଟିଏ ଚୁଜ୍ କରିବେ। ସେମିତି ମୁଁ ଝିଅ ବାହାଘର ବେଳକୁ ଦିଟା ଅପସନ୍ ଦେଇଥିଲି। ଗୋଟେ, ଜୋଇଁ ପୁଅକୁ ସୁନା ଚେନ୍ ଦେବି, ନଚେତ ନାହିଁ ବରଯାତ୍ରୀକୁ ଭୋଜିରେ ମୁଁ କ୍ଷୀରିଟା ଦେବି। କିନ୍ତୁ ବରଯାତ୍ରୀ ବାଲା ଉଠି ବସିଲେ, କହିଲେ, ନାଇଁ ଆଜ୍ଞା, ଆମେ ଘରେ କ୍ଷୀରି ଖାଇପାରୁନୁ, ଆମେ ଆଜ୍ଞା ଭୋଜିରେ କ୍ଷୀରି ଖାଇବୁ। ତାମାନେ ଆପଣ ଆଉ ସୁନା ଚେନ୍ କିଣିଲେଣି? ନାଇଁ ନାଇଁ, କିଣିଥିଲି। ପୁଣି ସୁନା ଚେନ୍ଟାକୁ ବିକିଲି, ସେଇ ପଇସାରେ ଚିନି କିଣିଲି। ଚିନି କିଣିକି ଏମାନଙ୍କୁ କ୍ଷୀରି ଖାଇବାକୁ ଦେଲି। ମ୍ୟାଡାମ, ଆମ ପାଖରେ ଯାହା ଖବର ଅଛି ଯେ ଆପଣଙ୍କ ଘରକୁ ଯେତେବେଳେ ଗେଷ୍ଟ ଆସନ୍ତି, ଆପଣ ସେମାନଙ୍କୁ ବିନା ଚିନି ବାଲା ଚା ସରବତ ଦିଅନ୍ତି। ଏଇଟା କଣ ସତ? ମଲା, ଦଉନି କେମିତି? ଚାହା ସରବତ ସବୁ ଦଉଛି। ହେଲେ ମତେ ଆପଣ ଗୋଟେ କଥା କୁହନ୍ତୁ, ସୂର୍ଯ୍ୟ ନେଇ ଆମଠୁ କେତେ ଦୂର ରହିଲେଣି, ତଥାପି ଆମେ ତାଙ୍କ ପାଖରୁ ଭିଟାମିନ୍ ଡି ପାଉଛୁ କି ନାହିଁ? ପାଉଛୁ। ଠିକ ସେମିତି ଆମ ଘରକୁ ଯେ ଗେଷ୍ଟ ଆସୁଛନ୍ତି, ତାଙ୍କୁ ମୁଁ ଚାହା ସରବତ ଦେଲା ବେଳେ ଦୂରରେ ଟିକେ ଗୋଟେ ଗିନାରେ ଚିନି ଦେଖେଇକି ରଖିଦଉଛି। ସେମାନଙ୍କୁ କଣ ସେଠୁ ମିଠାରେ ମିଳିପାରିବେନି, ଯେମିତି ସୂର୍ଯ୍ୟ ପାଖରୁ ଭିଟାମିନ୍ ଡି ମିଳୁଛି? କିନ୍ତୁ ସେମାନେ ସେଥିପାଇଁ କମ୍ପ୍ଲେନ୍ କରୁଛନ୍ତି। ଦେଖିଲା ବେଳେ ଆଜିକାଲି ସମସ୍ତଙ୍କୁ ଡାଇବେଟିସ୍ ଆଜ୍ଞା। ସେଥିପାଇଁ ମୁଁ ଯତ୍ନବାନ ହେଉଛି ତାଙ୍କ ସ୍ୱାସ୍ଥ୍ୟ ପ୍ରତି, ତଥାପି ସେମାନେ ମୋ ନାଁରେ ଓଲଟା କମ୍ପ୍ଲେନ୍ କରୁଛନ୍ତି। ଶିବାନୀ, ଆମ ପାଖରେ ଯାହା ଖବର ଅଛି ଯେ ଏ ବର୍ଷ ରାକ୍ଷୀ ବାନ୍ଧିବା ପାଇଁ ତୁମେ ଭାଇମାନଙ୍କ ଠାରୁ କେଜିଏ କେଜିଏ ଚିନିର ଡିମାଣ୍ଡ ରଖିଛ, ଯାହାଫଳରେ କି ଭାଇମାନେ ବର୍ତ୍ତମାନ ରାଜରାସ୍ତାରେ। ମଲା, ସେଇ ଭାଇମାନେ ଯେତେବେଳେ ନିଜ ବାହାଘରରେ ତାଙ୍କ ଶ୍ୱଶୁର ଘରକୁ ଡିମାଣ୍ଡ କରୁଛନ୍ତି କି ଆମକୁ କାର ଦରକାର, ବାଇକ୍ ଦରକାର, ବୁଲେଟ ଦରକାର, ସୁନା ଦରକାର, ସେତେବେଳେ ତ କେହି କାହିଁକି କିଛି କମ୍ପ୍ଲେନ କରୁନାହାନ୍ତି। ମୁଁ ନହେଲେ ଏଥର ରାକ୍ଷୀରେ କେଜିରେ କେଜିରେ ଚିନି ସମସ୍ତଙ୍କୁ ମାଗିଦେଲି, ସେଥିରେ ସେମାନେ ରାଜରାସ୍ତାକୁ ପଳେଇଲେ। ଆଉ ରାଜରାସ୍ତାକୁ ପଳେଇଲେ ଯଦି ମୁଁ ଆଉ କିଛି କରିପାରିବିନି। ସେମାନେ ରାଜରାସ୍ତାକୁ ଯାଆନ୍ତୁ କି ପିଏମଜି କୁ ପଳାନ୍ତୁ, କିଛି ଶୁଣା ହବନି। ସେମାନେ ସେଇଠୁ ଫେରିଲା ବେଳେ ଯଦି କେଜିଏ କେଜିଏ ଚିନି ଧରିକି ନ ଆସିଲେ, ଏଥର ରାକ୍ଷୀ ବନ୍ଧା ବନ୍ଦ। ମାକେ, ଆମ ପାଖରେ ଯାହା ଖବର ଅଛି ଯେ ତମ ଘର ଲୋକ ତମକୁ ଡରି ଘରର ଚିନି ଡବାକୁ ୱାସିଂ ମେସିନ ରେ, ଫ୍ରିଜ ରେ, ଗଡରେଜ ରେ ତାଲା ପକେଇ ରଖୁଛନ୍ତି, ତଥାପି ତମେ ତାକୁ ଚୋରି କରି ଖାଇ ଦଉଛ। ଏଇଟା କଣ ସତ? ମଲା, ବ୍ୟାଙ୍କ ରୁ, ଏଟିଏମ ରୁ କୋଟି କୋଟି ଟଙ୍କା ଚୋରି ହେଇଯାଉଛି, ସୁନା ଦୋକାନରୁ ସୁନା ଚୋରି ହେଇଯାଉଛି, ମାର୍କେଟ ରୁ ଗାଡି ଚୋରି ହେଇଯାଉଛି। କାଇଁ, ସେତେବେଳେ ତ ଆପଣ କିଛି କମ୍ପ୍ଲେନ କରୁନାହାନ୍ତି? ମୁଁ ନହେଲେ ଆମ ନିଜ ଘରୁ ଟିକେ ଚିନି ଚୋରି ଖାଇଦଉଛି ଆଜ୍ଞା। ସିଏ ପୁଣି ନିଜ ପାଇଁ ନାହିଁ, ମୋ ପେଟ ଭିତରେ ଥିବା ନିରୀହ କୁର୍ମି ମାନଙ୍କ ପାଇଁ। 2 ଦିନ ହେଲାଣି ଏମାନେ ଭୋକିଲା ଅଛନ୍ତି, ମୁଁ ଚିନି ଡବା ପାଉନି। ଘର ଲୋକ କଣ କରୁଛନ୍ତି? ଚିନି ଡବା ଗୁଡାକୁ ନେଇକି ବ୍ୟାଙ୍କ ଲକରରେ ରଖିଦେଇଛନ୍ତି।